ନମସ୍କାର ସାଙ୍ଗମାନେ, ମୁଁ ଶ୍ରୀଧର, ଆପଣମାନଙ୍କୁ ମୋର ଏକ ଛୋଟ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମଙ୍ଗଳବାର ଆଉ ଏଇ ଦିନଟା ଆମର ପ୍ରିୟ ମଙ୍ଗଳବାର ହାଟ ଲାଗେ। ଗାଁ ଗାଁରୁ ଲୋକେ, ବ୍ୟବସାୟୀ, କିଣୁଥିବା ବିକୁଥିବା ସମସ୍ତେ ଏଠାରେ ଆସନ୍ତି। ଗାଁ ରାସ୍ତା ଦୁଇ ପାର୍ଶ୍ୱରେ ଧାନ ଗଛ ଲଗା ହେଇଛି। ମୁଁ ଆଉ ମୋର ଦୁଇଟା ସାଙ୍ଗ ହାଟକୁ ବାହାରି ଯାଇଥିଲୁ ବାଇକ୍ରେ। ମଙ୍ଗଳବାର ହାଟ କେବଳ ସପିଂ ନୁହେଁ, ଗାଁର ସଂସ୍କୃତି ଆଉ ପରମ୍ପରା ଆଉ ବଣ୍ଡିଂର ସିମ୍ବଲ। ମଙ୍ଗଳବାର ହାଟ ଏହା କେବଳ ମାର୍କେଟ ନୁହେଁ। ଏଠାରେ ଆସେ ପରମ୍ପରା, ଏଠାରେ ଆସେ ଲୋକଙ୍କର ସାହିତ୍ୟ ଆଉ ଏଠାରେ ଆସେ ଗାଁର ଆତ୍ମା। ତାଜା ସବଜିରୁ ଆରମ୍ଭ କରି ଗାଁର ହ୍ୟାଣ୍ଡମେଡ୍ ସାମଗ୍ରୀ ପର୍ଯ୍ୟନ୍ତ ସବୁକିଛିର ସୁଗନ୍ଧ, ସବୁକିଛିର ସ୍ୱାଦ ମିଳେ କେବଳ ମଙ୍ଗଳବାର ହାଟରେ। ଆମେ ଏବେ ପହଞ୍ଚିଗଲୁ ହାଟର ହୃଦୟରେ। ଏଠାରେ ମିଳୁଛି ଲୋକଙ୍କର ଉତ୍ସାହ, ସବଜିର ସୁଗନ୍ଧ ଆଉ ପରମ୍ପରାର ସ୍ୱାଦ। ଭିଡ଼ିଓଟା ଦେଖ, ସବଜି, ମସଲା, ସ୍ନାକ୍ସ ସବୁ ଆଭେଲେବୁଲ୍। ଆଜି ଟିକେ ସପିଂ ବି କରିବାର ଅଛି। ବାଇକ୍କୁ ସାଇଡ଼ରେ ରଖିଦେଇ ଆଉ ପାଦେ ପାଦେ ପ୍ରବେଶ କରୁଛୁ ମଙ୍ଗଳବାର ହାଟରେ। ସବୁକିଛି ମିଶିକି ତିଆରି କରୁଛି ଗୋଟିଏ ୟୁନିକ୍ ଆଟମୋସ୍ଫିୟର। ହାଟରେ ଆଜି ଦେଖିଲୁ ବହୁତ ପ୍ରକାରର ସାବୁନ, ତେଲ, ମସଲା ଗୁଣ୍ଡ ଆଉ ବିଭିନ୍ନ ପ୍ରକାରର ଦୈନନ୍ଦିନ ସାମଗ୍ରୀ ବିକ୍ରି ହେଉଛି। ଗାଁର ଲୋକଙ୍କ ପାଇଁ ଏହି ହାଟ କେବଳ ବଜାର ନୁହେଁ, ଜୀବନର ସବୁଦିନର ଆବଶ୍ୟକତା ପୂରଣର ଜାଗା। ମୋର ସାଙ୍ଗର ଘରେ କହିଥିଲେ ମଙ୍ଗଳବାର ହାଟରୁ ଅଦା ଆଣିବା ପାଇଁ। ଜିନିଷ ସବୁ କିଣି ସାରିଲା ପରେ ଗୋଟିଏ ବ୍ୟାଗ୍ କିଣିଲୁ ଆଉ ଘରକୁ ଫେରି ଆସିଲୁ।